ନମସ୍କାର ସାଙ୍ଗମାନେ, welcome କରୁଛି ଗୋଟିଏ ନ୍ୟୁ ରେସିପିକୁ। ଆଉ ସେଇଟା କ'ଣ, ଆପଣମାନେ ଦେଖିକି ଜାଣିପାରୁଥିବେ। ପ୍ରଥମେ ତେଲ ଗରମ ହେବା ପରେ ସେଥିରେ କିଛି କଟା ପିଆଜ ଆଉ କଟା କଞ୍ଚା ଲଙ୍କାକୁ ଭଲ ଭାବରେ ଫ୍ରାଏ କରିନେବା। ଆଉ ତାପରେ ଅଦା ରସୁଣ ପେଷ୍ଟଟିକୁ ଆଡ଼୍ କରିବା। ମସଲାଟିକୁ ଭଲ ଭାବରେ କଷି ନେବା। ଏବେ ଆମେ କିଛି ସମୟ ଏଇଠି ମସଲାକୁ କଷିବା ପରେ ଯେମିତି ଦେଖିବା ମସଲାଟା ଭଲ ଭାବରେ କଷି ହେଇଯିବ, ସେତେ ତାପରେ କ'ଣ କରିବା ନା ଆମେ ଟମାଟୋ ପ୍ୟୁରିକୁ ଆଡ଼୍ କରିବା। ଆଉ ଆପଣମାନେ ଚାହିଁଲେ କଟା ଟମାଟର ବି ଆଡ଼୍ କରିପାରିବେ, କିଛି ଅସୁବିଧା ନାହିଁ। ତ ମୁଁ ଏଇଠି ଟମାଟୋକୁ ବାଟିକି ନେଇଛି, ଦେଖନ୍ତୁ। ଏବେ ମସଲାଟିକୁ ଭଲସେ କଷି ନେବା। ମସଲା ଭଲସେ କଷି ହେବା ପରେ ସେଥିରେ ଆମେ ଗୁଣ୍ଡ ମସଲା କିଛି ଆଡ଼୍ କରିବା। ତ ତାପରେ ଆମେ ଏଥିରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ଭଲସେ ପକାଇକି ଫ୍ରାଏ କରିକି ସେଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଆମେ ଆଉ କିଛି ସମୟ କଷି ନେବା। ଏଇଠି ଗୁଣ୍ଡ ମସଲା ଆଡ଼୍ କରିସାରିବା ପରେ ଆମେ କ'ଣ କରିବା ନା ଟିକେ ଅଳ୍ପ ଟିକେ ପାଣି ଦେଇକି ତାକୁ ଆଉ ଟିକେ କଷି ନେବା, ଯେମିତିକି ଆମର ମସଲା ନ ଲାଗିବ। କଷି ହେଇସାରିବା ପରେ ତାକୁ କାଟିକି ରଖିଥିବା ଆଳୁକୁ ଏବେ ଏଇଠି ଆମେ ଆଡ଼୍ କରିନେବା। ତାକୁ ଟିକେ ଭଲସେ ଫ୍ରାଏ କରିବା ମସଲା ସହିତ, ଯେମିତି ଆଳୁଟା ଭଲସେ ମସଲା ସହିତ ମିଶିଯିବ। ଆଳୁ କିଛି ସମୟ ଫ୍ରାଏ ହେଇସାରିବା ପରେ, ମାନେ ଯେମିତି ମସଲା ଭଲସେ ମିଶିଯିବ, ଭଲସେ କଷି ସାରିବା ପରେ ଆମେ କ'ଣ କରିବା ନା ଫ୍ରାଏ କରିକି ରଖିଥିବା ଚିଙ୍ଗୁଡ଼ିକୁ ଏବେ ଆମେ ଏଇଠି ଆଡ଼୍ କରିବା। ତ ଭଲସେ ଏବେ ଟିକେ ଚିଙ୍ଗୁଡ଼ି ଆଉ ଆଳୁକୁ ଯେମିତି ମସଲା ତା ଭିତରେ ଭଲସେ ପଶିବ, ଟିକେ କଷି ନେବା। ଏବେ ଏଇଠି ପାଣି ଆଡ଼୍ କରିଦେବେ। ଦେଖିବେ, 10-15 ମିନିଟ୍ ପାଇଁ ଛାଡ଼ିଦେବେ, ତରକାରୀ ଫୁଟିବ। ତରକାରୀଟା ଫୁଟି ସାରିବା ପରେ ଲାଷ୍ଟ ଫାଇନାଲ୍ ଲୁକ୍ଟା ଦେଖନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ଦେଖାହେଉଛି ଆଉ ତରକାରୀର ଟେଷ୍ଟ ବି ବହୁତ ଜବରଦସ୍ତ ଥିଲା। ସାଙ୍ଗମାନେ, ଏଇଠି ରହୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଭଲରେ ରୁହନ୍ତୁ।